चौदार गोपबंधु स्टेडियम रे विशाल जनशुनाणी कार्यक्रम रे लोकों ठारु अभियोग पत्र ग्रहण करिसेंती 5T सचिव 5T सचिव कहिसेंती कटक हेउची बिजु बाबूंक कर्मभूमि कटक रे बड़ कंपनी शिल्प करिबाकु आग्रह प्रकाश करिसेंती लोकंक सहयोग रहिले एठारे शिल्प गढ़ी उठिबो लोकंक अभियोग रो सप्ताहक रे समाधान हेबो बोली 5T सचिव प्रतिश्रुति देइसेंती शिल्पमाटी बिजु पण्डे करिथिले ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5T ସଚିବ ଯେଉଁ ଆସିଥିଲେ 400 ଏକର ଜମିରେ ଯେଉଁ ଘୋଷଣା କଲେ ଚୌଦ୍ୱାର ନିର୍ବାଚନ ମାନେ ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଆଜ୍ଞା ଇଣ୍ଡଷ୍ଟ୍ରି ହେବ ସବୁ ହେବ ସବୁ ଚୌଦ୍ୱାରବାସୀ କଟକ ଓଡ଼ିଶା ଲୋକ ପାଇଁ ଉପକୃତ ହେବେ ମା ମାନେ ତ ବହୁତ ଖୁସି ଏତେ ସ୍ୱତଃପ୍ରୋତ ଭାବରେ ନବୀନ ପଟ୍ଟନାୟକ ଯେଉଁ ସେ ବହୁତ ଭଲ ପାଆନ୍ତି ମା ମାନେ ଆଉ ମା ମାନଙ୍କୁ ନବୀନ ପଟ୍ଟନାୟକ ଯେଉଁ ସମ୍ମାନ ଦେଇଛନ୍ତି ନିଶ୍ଚିତ ତାଙ୍କୁ ପ୍ରଶଂସା କରିକି ରହିପାରିବେନି ମା ମାନେ ଆଜି ନିଜେ ସ୍ୱତଃପ୍ରୋତ ଭାବେ ଆସିକି ପାଣ୍ଡିଆନ ସାର୍ଙ୍କୁ ତାଙ୍କ ତରଫରୁ ଦେଇଛନ୍ତି ତାଙ୍କୁ ଧନ୍ୟବାଦ ଆଉ ଯେଉଁ ଚୌଦ୍ୱାର କଥା ରହିଲା ଯେଉଁ OTM କଥା ସେ ମଧ୍ୟ ନିଜେ କହିଛନ୍ତି ଯେ ଆପଣମାନେ ସହଯୋଗ କଲେ ଏଠି ଆମର ଟେକ୍ସଟାଇଲ୍ ହବ୍ ହୋଇପାରିବ ତେଣୁ ଆମେ ମାନେ ପୂର୍ଣ୍ଣ ସହଯୋଗ କରିବୁ ତାଙ୍କୁ ଏଠି ପ୍ରତିଶ୍ରୁତି ଦେଇଛୁ ଆଉ ନିଶ୍ଚିତ ଭାବରେ ଏଠି ହଉ ଚୌଦ୍ୱାରବାସୀ ଉପକୃତ ହୁଅନ୍ତୁ ଆମରି ପିଲାମାନେ ମଧ୍ୟ ସେଠି କାମ କରିବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମର 5T ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ